ଏକ ନମ୍ବର ପ୍ରଶ୍ନ, ଭାରତର ଜାତୀୟ ପଶୁ କିଏ? ଉତ୍ତର ବାଘ। ଦୁଇ ନମ୍ବର ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀ କିଏ? ଉତ୍ତର ମୟୂର। ତିନି ନମ୍ବର ପ୍ରଶ୍ନ, ଭାରତର ଜାତୀୟ ପୁଷ୍ପ କ'ଣ? ଉତ୍ତର ପଦ୍ମ। ଚାରି ନମ୍ବର ପ୍ରଶ୍ନ, ଭାରତର ଜାତୀୟ ନୀତି କ'ଣ? ଉତ୍ତର ଅହିଂସା। ପାଞ୍ଚ ନମ୍ବର ପ୍ରଶ୍ନ, ଭାରତର ଜାତୀୟ ଖେଳ କ'ଣ? ଉତ୍ତର ହକି। ଛଅ ନମ୍ବର ପ୍ରଶ୍ନ, ଭାରତର ଜାତୀୟ ଆଦର୍ଶ କ'ଣ? ଉତ୍ତର ଧର୍ମନିରପେକ୍ଷତା। ସାତ ନମ୍ବର ପ୍ରଶ୍ନ, ଭାରତର ଜାତୀୟ ନେତା କିଏ? ଉତ୍ତର ମହାତ୍ମା ଗାନ୍ଧୀ। ଆଠ ନମ୍ବର ପ୍ରଶ୍ନ, ଭାରତର ଜାତୀୟ ପୋଷାକ କ'ଣ? ଉତ୍ତର ଖଦଡ଼। ନଅ ନମ୍ବର ପ୍ରଶ୍ନ, ଭାରତର ଜାତୀୟ ଉପାଧି କ'ଣ? ଉତ୍ତର ଭାରତ ରତ୍ନ। ଦଶ ନମ୍ବର ପ୍ରଶ୍ନ, ଭାରତର ଜାତୀୟ ଧ୍ୱନି କ'ଣ? ଉତ୍ତର ଶଙ୍ଖ ଧ୍ୱନି।